ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍କୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଝାରପୋଖରିବା ଦିନ ଦ୍ୱିପ୍ରହରେ ସାଇକେଲ ଛାଡ଼ି ବାଇକ୍ ନେଇ ଫେରାର୍ ହେଲା ଚୋର ଦିନ ଗୋଟାଏ ସମୟରେ ବମ୍ବେ ସୋକର ମାର୍କେଟକୁ ବାଇକ୍ ଚୋରି ଘଟଣାକୁ ନେଇ ଥାନାରେ ଦ୍ୱାରସ୍ଥ ହେଲେ ଗାଡ଼ି ମାଲିକ ଧାରପଖିଆ ଗ୍ରାମର ଦେବାକର ସାହୁ ମାର୍କେଟକୁ ଆସିଥିଲେ ନିଜ ଗାଡ଼ି ଓ ଆର୍ ଇଲେଭେନ୍ ଜି ଫାଇଭ୍ ସିକ୍ସ ଫାଇଭ୍ ସେଭେନ୍ କଳା ପଲସର ଗାଡ଼ିକୁ ରାସ୍ତା କଡ଼ରେ ରଖି ଜିନିଷପତ୍ର କିଣାକିଣି କରିବାକୁ ଯାଇ ଫେରିଲା ପରେ ତାଙ୍କ ଗାଡ଼ି ଯେଉଁଠି ରଖାହୋଇଥିଲା ସେଥି ନଥିଲା ତେବେ କେହି ଜଣେ ଅଜଣା ବ୍ୟକ୍ତି ନେଇଯାଇଛି ଗାଡ଼ି ରଖିଥିବା ସ୍ଥାନରେ ସାଇକେଲ ଛାଡ଼ି କଳା ପଲସର ନେଇ ଛୁ ମାରିଛି ଚୋର ଏହାପରେ ଆଖପାଖ ଅଞ୍ଚଳରେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ବାଇକ୍କୁ ପାଇନଥିଲେ ଏବଂ ସାଇକେଲକୁ ଛାଡ଼ି ଚରଣ ହୋଇଯାଇଥିବା ସେ ଜାଣିବାକୁ ପାଇଥିଲେ ଏହାପରେ ବାଇକ୍ ଚୋରି ବିଷୟରେ ଝାରପକ୍ଷା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଡ଼ି ମାଲିକ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗ ମୋବାଇଲ୍ ଟିମ୍ ପକ୍ଷରୁ ବେତନଟି ବୈସିଙ୍ଗା ଏବଂ ବଡ଼ସାଇ ଥାନା ଇଲାକାରେ ଚଢ଼ାଉ କରି ଚରାଦେଶୀମଦ ଜବତ ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅପରାହ୍ନ ଚାରିଟାରେ କଟଚାଳ କଲା ଅବକାରୀ ବିଭାଗ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବେତନଟି ଥାନା କୈଳାଶ ଚନ୍ଦ୍ରପୁର ଗ୍ରାମର ସୀମା ହେମ୍ରମ୍ ବୈସିଙ୍ଗା ଥାନା ଅଧୀନ ଡାଇସାଇର ପାର୍ବତୀ ସିଂହ ବଡ଼ସାଇ ଥାନା ଅଧୀନ ଦେଉଳିଆର ସନ୍ଧ୍ୟାରାଣୀବିନ୍ଧାଣି ଏବଂ ବଳଭଦ୍ରପୁର ଗ୍ରାମର ପଦ୍ମଲୋଚନ ମହାନ୍ତ ସମସ୍ତ ଅଭିଯୁକ୍ତଙ୍କ ନିକଟରୁ ମୋଟ ଛସ୍ତରି ଲିଟର ଚରାଦେଶୀ ମଦ ଜବତ କରାଯାଇଥିଲା ଏନେଇ ଅବକାରୀ ବିଭାଗ ମୋବାଇଲ ଟିମ୍ ପକ୍ଷରୁ ଚାରିଗୋଟି ପୃଥକ ମାମଲା କରାଯାଇ ସମସ୍ତ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଡ଼ି ଯେମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଥିବାର ସୂଚନା ମିଳୁଛି ପରବର୍ତ୍ତୀ ଖବର ଡୁମରିଆ ଏବଂ ବିମୁରିଆ ଗ୍ରାମ ନିକଟରେ ପହଞ୍ଚିଲା ତିନିଟିକିଆ ହାତୀପଲ ଅଞ୍ଚଳରେ ଭୟର ବାତାବରଣ କରଞ୍ଜିଆ ବନ ଖଣ୍ଡ ଅଧୀନ ଦୁଧିଆଣି ବନାଞ୍ଚଳ ଡୁମୁରିଆ ଏବଂ ବିମୁରିଆ ଗ୍ରାମ ନିକଟରେ ଅପରାହ୍ନ ପାଞ୍ଚ ଘଟିକା ସମୟରେ ତିନିଟିକିଆ ହାତୀପଲ ପ୍ରବେଶ କରି ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି ହାତୀ ଉପଦ୍ରବ ଯୋଗୁଁ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀଙ୍କଠାରୁ ଖବର ପାଇ କରଞ୍ଜିଆ ବନ ଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କର ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ଦଳ ଘଟଣାସ୍ଥଳରେ ନିୟୋଜିତ ରହି ହାତୀପୋଲକୁ ଅନୁଧ୍ୟାନ କରୁଛନ୍ତି ପରବର୍ତ୍ତୀ ଖବର ଗୁଡ଼ାପଳସା ଗ୍ରାମ ନିକଟରେ ବିଭିନ୍ନ ଗାଁରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ଯୋଗଦେଲେ ମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ଯଶପୁର ନିର୍ବାଚନ ମଣ୍ଡଳୀ ଅଧୀନ ଗୁଡ଼ାପଳସା ଗ୍ରାମ ନିକଟରେ ବିଭିନ୍ନ ଗାଁରେ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଗଣେଶରାମ ସିଂହ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଥିବା ବାର ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଥିବା ଏହି ଅବ ଏହି ଅବସରରେ ଗାଁମାନଙ୍କରେ ଥିବା ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହିତ ଏହି ସମସ୍ୟାର ତୁରନ୍ତ ସମାଧାନ ଏବଂ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଜନସାଧାରଣଙ୍କ ପାଖରେ ବିନା କୌଣସି ଅସୁବିଧାରେ ପହଞ୍ଚି ପାରିବ ତାହା ଉପରେ ଗୁରୁତ୍ୱ ଆରୋପ କରିବା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ପରବର୍ତ୍ତୀ ଖବର ଏନ୍ଏସ୍ସି ପକ୍ଷରୁ କଲ୍ୟାଣ ମଣ୍ଡପ ଠାରେ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ କରଞ୍ଜା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏନ୍ଏସ୍ସି କଲ୍ୟାଣ ମଣ୍ଡପଠାରେ কার্যনির্বাহী অধিকারী ললিত কুমার নায়কঙ্ক সভাপতিত্বরে যা দুই ঘটিকা ঠার অপরাহ চারিঘটিকা যা বড়খানা কার্যক্রম অনুষ্ঠিত হয়ে যাই কার্যক্রমের মুখ্য অতিথিভাবে অধ্যক্ষা শ্রীমতী পুষ্টি এবং অন্য ওয়ার্ড কাউন্সিলর মানে যোগদান শহর মধ্যে বিভিন্ন বস্তিগুড়ি আগামী দিনের কিপর আদর্শ কলো ভাবে গড়ি তোলার সেই আলোচনা করা এই অবসরের পরিষদ পক্ষ বড়খানা কার্যক্রম অনুষ্ঠিত হয়েছিল এ সফেই কর্মচারী মানুষ ଉଚ୍ଚପଦସ୍ଥ ଅଧିକାରୀମାନେ ସୁସ୍ୱାଦୁ ଭୋଜନ ପରସିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯକ୍ମା ପ୍ରତିଷେଧକ ଟିକାକରଣ ଶୁଭାରମ୍ଭ କଲେ ରାଇରମ୍ପୁର ବିଧାୟକ ଓଡ଼ିଶା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଯକ୍ଷ୍ମା ବିରୁଦ୍ଧରେ ଲଢ଼େଇ ବିଶ୍ୱାସ ବିସିଜି ଟିକାକରଣ ଶୁଭାରମ୍ଭ ଦିବା ଏଗାର ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟିକାକରଣର ଶୁଭ ଉଦ୍ଘାଟନ କଲେ ରାଇରମ୍ପୁର ବିଧାୟକ ଶ୍ରୀ ଜରେନ୍ ନାୟକ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହି ଲୋକଙ୍କୁ ଟିକା ପ୍ରଦାନ କରିଥିଲେ ପରବର୍ତ୍ତୀ ଖବର କୁଣ୍ଟା ବ୍ଲକର ସାନମାମୁଡ଼ିଆ ଠାରୁ ଗ୍ରାମବାସୀ ମାନେ ଏକ ବିଶାଳ ଅଜଗର ଉଦ୍ଧାର କରି ଉଦଳା ବନାଇବାକୁ କଲେ ହସ୍ତାନ୍ତର ସୂଚନା ଅନୁସାରେ ସୋମବାର ରାତି ପ୍ରାୟ ଆଠ ଘଟିକା ସମୟରେ ବାରିପଦା ନିର୍ବାଚନ ମଣ୍ଡଳୀ ତଥା କୁଣ୍ଟା ବ୍ଲକର ସାନମାମୁଡ଼ିଆ ଗ୍ରାମରୁ ଏକ ଅଜଗରକୁ ସ୍ଥାନୀୟ ଗ୍ରାମବାସୀ ମାନେ ଉଦ୍ଧାର କରି ଉଦଳା ବନାଇବାକୁ ହସ୍ତାନ୍ତରିତ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଦାମୋଦର ମୁର୍ମୁଙ୍କ ଘରବାଡ଼ିରୁ ଏକ ବିଶାଳ ଅଜଗର ଉଦ୍ଧାର ହୋଇଛି ଏହି ଅଜଗରକୁ ଗ୍ରାମବାସୀମାନେ ଉଦ୍ଧାର କରି ବନ ବିଭାଗକୁ ସୂଚନା ଦେଇଥିଲେ ଘଟଣାସ୍ଥଳରେ ଉବଳା ବନ ବିଭାଗ ପହଞ୍ଚି ଗ୍ରାମବାସୀମାନେ ଉଦ୍ଧାର କରାଯାଇଥିବା ଅଜଗରଟିକୁ ନେଇ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଥିବାର ସୂଚନା ମିଳୁଛି ପରବର୍ତ୍ତୀ ଖବର ବେତନଡ଼ି ଥାନା ଇଲାକାର ନିଖୋଜ ସତର ବର୍ଷୀୟ ନାବାଳିକାକୁ କପ୍ତିପଦା ଥାନା ଇଲାକାର ଉଦ୍ଧାର କରି ସୋମବାର ଅପରାହ୍ନ ଛଅଟାରେ ପୀଡ଼ିତାଙ୍କର ବୟାନ ରେକର୍ଡ଼ କଲା ବେତନଡ଼ି ପୋଲିସ ସୂଚନା ମୁତାବକ ବେତନୀ ଥାନା ଇଲାକାର ଜୈନିକ ସତର ବର୍ଷିଆ ନାବାଳିକା କଲେଜକୁ ପଢ଼ିବାକୁ ଆସି ଆଉ ଘରକୁ ଫେରିନଥିଲା ପରିବାରବର୍ଗ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ତେବେ ନାବାଳିକାର କୌଣସି ସନ୍ଧାନ ନ ପାଇବାରୁ ନାବାଳିକାର ବାପା ବେତନଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ ଏନେଇ ବେତନଡ଼ି ପୋଲିସ ମାମଲା ରୁଜୁ କରି କପ୍ତିପଦା ଥାନା ଇଲାକାରେ ଚଢ଼ାଉ କରି ପୀଡ଼ିତାଙ୍କୁ ଉଦ୍ଧାର କରି ସୋମବାର ଅପରାହ୍ନରେ ବୟାନ ରେକର୍ଡ଼ କରିଛି ପୋଲିସ ପରବର୍ତ୍ତୀ ଖବର କୁଣ୍ଡାବାଇ ଏବଂ ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀରେ ଉଜଳା ବ୍ଲକ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ସୂଚନାଯୋଗ୍ୟ ଯେବା ତିନି ଘଟିକା ସମୟରେ ଉଦଳା ବ୍ଲକର ପ୍ରଶାସନ ପକ୍ଷରୁ କୁଣ୍ଡାବାହି ଏବଂ ପଞ୍ଚାୟତ ଏବଂ ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମରେ ଉଜଳା ବିଡିଓ ତୃପ୍ତି ବରାୟଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ମିଳିତ ଭାବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ସହଯୋଗ ଏବଂ ସଫେଇ କରିଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ମାସ ପାଇଁ ଛୁଟିରେ ଗଲେ କୁଳିଅଣା ବିଡ଼ିଓ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବିଡ଼ିଓଙ୍କ ପିଆର୍ଆଇ ସଦସ୍ୟଙ୍କୁ ଅଣଦେଖା କରିବା ଅଭିଯୋଗରେ ବ୍ଲକ୍ କାର୍ଯ୍ୟାଳୟରେ ତାଲା ମାରି କାର୍ଯ୍ୟାଳୟକୁ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ପିଆର୍ଆଇ ସଦସ୍ୟ ଫଳରେ ବିଭିନ୍ନ ପ୍ରକାର କାମ ବନ୍ଦ ହୋଇଯାଇଥିଲା ତେବେ କୁଳିଅଣା ବିଡ଼ିଓ ଏକ ମାସ ପାଇଁ ଛୁଟିରେ ଯିବାକୁ ଥିବା ଚାରି ଘଟିକା ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ତାଙ୍କ ସ୍ଥାନରେ ସାମାକୁଣ୍ଟା ବିଡ଼ିଓଙ୍କୁ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ପରବର୍ତ୍ତୀ ଖବର ବଡ଼ସାହି ଥାନା ଇଲାକାରେ ଜୈନିକ ତେରିଶ ବର୍ଷିଆ ବିବାହିତା ମହିଳାଙ୍କୁ ସମ୍ପର୍କୀୟ ଦିଅର ଦୁଷ୍କର୍ମ କରିବା ନେଇ ପୀଡ଼ିତାଙ୍କ ଏତଲା କରମ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବଡ଼ସାଇ ପୋଲିସ ସୋମବାର ଅପରାହ୍ନ ସାଢ଼େ ତିନିଟାରେ ବେତନଡ଼ି ଜିଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ଼ କରାଇଛି ପୋଲିସ ଅଭିଯୋଗକାରୀ ପୀଡ଼ିତାଙ୍କ ମୁତାବକ ସମ୍ପର୍କୀୟ ଦିଅର ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲା ଏନେଇ ବଡ଼ସାଇ ପୋଲିସ ପୀଡ଼ିତାଙ୍କ ଲିଖିତ ଏତଲାକୁ ଆଧାର କରି ଦୁଇଶହ ଏକଷଠି ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କ ଦିଅରକୁ ଗିରଫ କରିବାକୁ ଚଢ଼ାଉ ଆରମ୍ଭ କରିଛି ବଡ଼ସାହି ପୋଲିସ ଏପଟେ ସୋମବାର ଅପରାହ୍ନରେ ବେତନ ଜାମିଶୁ କୋର୍ଟରେ ମାନ୍ୟବର ବିଚାରପତି ରଶ୍ମିନାରାୟଣ ମିଶ୍ରଙ୍କ ସମ୍ମୁଖରେ ହାଜର କରାଇ ବୟାନ ରେକର୍ଡ଼ କରାଯାଇଛି ବଡ଼ସାହି ପୋଲିସ ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରପୋସି ଥାନା ଜାତୀୟ ରାଜପଥ ଅଣଚାଶ ନମ୍ବର ଦୁଆରଶିଣୀଘାଟି ତିନିଦିନ ହେଲା ଜାମ୍ ରହିଛି ଫଳରେ রাস্তার উভয় পার্শ্বের পনেরো কিলোমিটার দূর যায় হাজার হাজার গাড়ি ছেড়া হয়েছে দ্বারশে ঘাটি প্রায় নোমিটর সমেত পনেরো কিলোমিটার দূর রাস্তা বিপর্যস্ত হয়ে পড়ছে রাস্তা সারা খালখমা ফলরে যানবাহন সহজে যাতায়াত করে না। এপরিকি ঘাটি রাস্তায় যাওয়া বেড়ে খালখমার পড়ে গাড়ির বেশি যান্ত্রিক ত্রুটি দেখা যাচ্ছে ବିଷୟ ଏବଂ ବାଙ୍ଗରୀପସି ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଯାନବାହାନ ଚଳାଚଳକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ରାସ୍ତାରେ ଖାଲଖମା ଯୋଗୁଁ ଏପରି ସମସ୍ୟା ଉପୁଜିଥିବା ବାଙ୍ଗିରିପୋସି ଥାନା ଆଇ ଆଇ ସି ରଜାଲିନ ବେହେରା ପ୍ରକାଶ କରିଥିଲେ ତେବେ ଗତ ତେଇଶ ତାରିଖରେ ଘାଟି ପରିଦର୍ଶନରେ ଆସି ଗୃହ ଏବଂ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମାତ୍ର ଏଯାଏଁ କାମ ଆରମ୍ଭ ନ ହେବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି ପରବର୍ତ୍ତୀ ଖବର কপ্তিপদা গোষ্ঠী স্বাস্থ্য কেন্দ্ৰ পৰিসৰৰ এক বাইক চোৰি হৈ কপ্তিপদা থানে অভিযোগ হৈছিল উক্ত গোষ্ঠী স্বাস্থ্যকেন্দ্ৰ স্বাস্থ্যকৰ্মী ভাৱে কাৰ্যৰত বিষ্ণুচৰণ দেহুৰী নিজৰ বাইক অ' ডি ইলেভেন বি ডবল এইটু ছিক্স কু দিন এঘাৰটা সময়ৰে গোষ্ঠী স্বাস্থ্য কেন্দ্ৰৰ ভাৰপ্ৰাপ্ত চিকিৎসাধিকাৰী কাটৰ কড়েৰে ঢা কৰি ভিতৰে ড্যুটি কৰিলে কিছু সময়প আাইকিঠাৰে নাছিল এনেই শ্ৰী দেহুৰী কপ্তিপদা থানাৰে লিখিত অভিযোগ কৰিছিল পৰৱৰ্তী খবৰ উত্তৰ প্ৰদেশৰ ডেৰাডুন ঠাই আচন্তি আৰম্ভ হ'ব থকা তেইছ বৰ্ষৰ কম জাতীয়স্তৰীয় ক্ৰিকেট টুৰ্ণামেণ্ট চিকে নাইডু ট্ৰফিপাইডা দলৰে স্থান পাইছিল ময়ুৰভঞ্জৰ শুভম নায়ক শুভম হেৰি যুৰ ব্লক নোৱগগাঁওৰ ৰমেশ্ৰ নায়ক আৰু স্বৰ্গীয় সুমতি নায়ক সুপুত্ৰ পিৰা অনুপ্ৰাণিত হৈ ক্ৰিকেট খেলকে আপণাইছিল শুভম দুই হাজাৰ উনৈছ মচাৰে ଷୋହଳ ବର୍ଷରୁ କମ୍ ମୟୂରଭଞ୍ଜ ଦଳ ପକ୍ଷରୁ ଖେଳିଥିଲେ ଏବେ ସେ ଭୁବନେଶ୍ୱରସ୍ଥିତ ଦେବରାୟ ମହାବିଦ୍ୟାଳୟରେ ପ୍ଲାସ୍ ଥ୍ରୀ କଳାର ଛାତ୍ର ଦୀର୍ଘ ବର୍ଷ ପରେ ମୟୂରଭଞ୍ଜର ଜଣେ ଖେଳାଳି ଓଡ଼ିଶା ପାଇଁ ଖେଳିବାର ସୁଯୋଗ ପାଇଥିବାରୁ ଏବଂ ଏହା ଅନ୍ୟ ଯୁବ ଖେଳାଳିମାନଙ୍କୁ ନିଶ୍ଚୟ ପ୍ରେରଣା ଦେବ ବୋଲି ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ପ୍ରକାଶ କରିଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ